So hi public, hi Odisha. ଆଜିର ଏଇ ଥମ୍ବନେଲ୍ ପଢ଼ିକି ତ ଜାଣି ସାରିବନି ଷ୍ଟୋରିର ନାଁ କ'ଣ ହେବ, ଷ୍ଟୋରିରେ କ'ଣ ହେବାକୁ ଯାଉଛି। ସୋ ଆରମ୍ଭ କରିବା। କାଲି ମୁଁ ମୋ କଜନ୍ ସାଙ୍ଗରେ, ମାନେ ମୋର ଜଣେ ସମ୍ପର୍କୀୟ, ତାଙ୍କ ପୁଅ ମୋ କଜନ୍ ହେବ, ମୁଁ ଆମ ରୁମ୍ରେ ଥିଲୁ। ସେତେବେଳେ ଆସିଲା ରାହୁଲ। ତା ମୁଣ୍ଡରେ ଭିଡ଼ା ହେଇଥିଲା ପଟି। ମୁଁ ତାକୁ ପଚାରିଲି, "ଆଉ ଭାଇ, କ'ଣ ହେଇଛି? ମୁଣ୍ଡରେ କାହିଁ ଭିଡ଼ିଛୁ?" ସେ ମୋତେ କହୁଛି କି ଆଉ ନାଇଁ, ପକେଟରେ ଜାଗା ନଥିଲା, ସେଥିପାଇଁ ମୁଣ୍ଡରେ ରଖିଦେଇଛି। ତାପରେ ମାଧବ କହିଲା ତାକୁ, "ଆଉ ଦେ ତାହେଲେ, ମୋ ପକେଟ୍ ଫାଙ୍କା ଅଛି, ମୁଁ ରଖିଦେଉଛି।" ସେ କହୁଛି ମାଧବ, ମାନେ ତା ନାଁ ମାଧବ, କିନ୍ତୁ ମଝିରେ ସ୍ପେସ୍ ଦେଇଦେଲେ ସେ ଟିକେ ଚିଡ଼େ, ସେଥିପାଇଁ ସେ ତାକୁ ଏମିତି ଡାକେ। ତ କହିଲା କି ନାଇଁ, ଆରେ ହସ୍ପିଟାଲରୁ ଭିଡ଼ିକି ଆସିଛି। ଆଉ ମୁଁ ତାପରେ ପଚାରିଲି ତାକୁ, "ଆଉ ଭାଇ, ମୁଣ୍ଡ କେମିତି ଫାଟିଲା? ବାଇକ୍ ଆକ୍ସିଡେଣ୍ଟ କି?" ତାପରେ ଠିକ୍ ମାଧବ କହୁଛି, "ଆଉ ତା ପାଖେ ବାଇକ୍ କେଉଁଠି ଅଛି?" ମୁଁ କହିଲି, "ଓ, ଏଇଟା ବି ଠିକ୍ କଥା।" ତାପରେ ମୁଁ କହିଲି, "ଆଚ୍ଛା, ବାଥରୁମ୍ରେ କେଉଁଠି ଖସିଗଲା?" ତାପରେ ମାଧବ କହୁଛି, "ପଡ଼ିଆରେ ପଡ଼ିଲେ ତ କିଛି ହେବା କଥା ନୁହେଁ।" ତାପରେ ଇଏ ମୁଁ ବୁଝିପାରିଲିନି, ତ ସ୍କିପ୍ କରିବା ତାକୁ। ଆଉ ତାପରେ ରାହୁଲ କହିଲା କି ଗଣ୍ଡଗୋଳ ହେଇଯାଇଥିଲା। ଆମେ ଜଣ ଆଶ୍ଚର୍ଯ୍ୟ, ଗଣ୍ଡଗୋଳ? ଗଣ୍ଡଗୋଳ ମାନେ ବା ମାଧବ କହୁଛି, ମାନେ ଢିସୁମ ଢିସୁମ। ତାପରେ ଠିକ୍ ମୁଁ ତାକୁ କହିଲି, "ଆଉ ଭାଇ, ମୋତେ ଫୋନ୍ କଲୁନି?" ସେ କହିଲା, "ଆରେ ଭାଇ, ନାଇଁ।" ତା ଭାଇ ତ ମୁଁ କହିଥିଲି ତାକୁ ମୁଁ ଭିଡ଼ିଓ କରିବା କଥା ପାଇଁ, ତ ସେଥିପାଇଁ ଟିକେ ସୋଦା ହେଲା ସେଇଠି, ତ ସେଇଟା ଏବେ ମୁଁ କହିପାରିବିନି। ଆଉ ଠିକ୍ ସେଇ ଟାଇମ୍ରେ ରାହୁଲ ବାହାର କଲା ତା ଆଇଫୋନ୍। ତ ମାଧବ ତ ଆମର ସେ ରିଲ୍ କରେ, କହିଲା କି ଭାଇ, ଟିକେ ଆଇଫୋନ୍ ଅଛି ତମର? ସେ ବି ବଢ଼େଇ ଚଢ଼େଇକି କହିଲା, "ହଁ, ଆଇଫୋନ୍ ଅଛି।" ଇଏ ସେ ମାଗିଲା କି, କହିଲା ରିଲ୍ କରିବ। ମୁଁ ମନା କଲି। ମୁଁ କହିଲି, "ଆରେ ଭାଇ, ନାଇଁ, ମାଗେ ନା।" ସେ ପଇସା ମାଗେ। ସିଏ ଏଠୁ କହୁଛି କି ଆଉ ମୋତେ କ'ଣ ଏତେ ଛୋଟ ଭାବିଲୁ? ମୁଁ ଆଶ୍ଚର୍ଯ୍ୟ। ଆରେ ଭାଇ, କହିଲା କି ଫାଷ୍ଟ ଥର ମୁଁ ପଇସା ମାଗେନି। ତାପରେ ସେ ନେଲା। ତାପରେ ସେ ମୋତେ ରାହୁଲ କହିଲା କି ଆଉ ଟଏଲେଟ୍ରେ ପାଣି ଅଛି? ମୁଁ କହିଲି, "ହଁ, ଆଜି ହିଁ ବସିଛି।" ତ ତାପରେ କହିଲି, "ଗୋଟେ ମଗ ପାଣି ରଖିକି ବାକି ଯାହା କରିବା କଥା କରିବୁ।" ଠିକ୍ ତାପରେ ସେ ଗଲା ପରେ ଇଏ ରିଲ୍ କରିବା ଟାଇମ୍ରେ ଆସିଲା ଗୋଟେ ଫୋନ୍, ଯେଉଁଟାକି ତାର ଏକ୍ସର ଥିଲା। ଥରେ ବାଜିଲା। ମୁଁ କହିଲି, "ଆରେ ନାଇଁ, ଠିକ୍ ଅଛି, କାଟିଦେ।" କାଟିଦେଲା। ସେକେଣ୍ଡ ଥର ଫୋନ୍ ଆଉ ଥରେ କଲ୍ ଆସିଲା। ମୁଁ କହିଲି କି ଆରେ ନାଇଁ ଭାଇ, ଫୋନ୍ ଉଠା, ସ୍ପିକରରେ ଦେ। ଫୋନ୍ ଉଠେଇକି ସ୍ପିକରରେ ଦେଇଛି। ଷ୍ଟାର୍ଟ ହେଲା ସୋଦା। "ଆବେ ଚୁତିଆ ଶଳା, ତୁ ଫୋନ୍ କାଟିବାକୁ ସାହସ କେମିତି ହେଲା? ମାଡ଼ ଭୁଲିଗଲୁ ଶଳା, କିନ୍ତୁ ଭୁଲିବୁନି। ଖାଲି ମୋ ଗାଡ଼ି ଧୋଇଲୁ ବୋଲି ତୋତେ କାଲି ଛାଡ଼ିଦେଲି।" ବାସ୍, ଏମିତି କହିଲା। ମୋତେ ଆମକୁ କିଛି କହିବାକୁ, ଆମେ ତ କିଛି କହିନୁ, ଆମ ପାଟି ପୁରା ଚୁପ୍ ଦି ଜଣ ଯାକର। ସେ ବାସ୍ ସୁରୁ ହିଁ ହେଇକି ଅଛି। କାଲି ମୋ ଗାଇ ଗାର୍ଲଫ୍ରେଣ୍ଡର ଟଏଲେଟ୍ ସଫା ହେଇଯିବା ଦରକାର। ତା ଟଏଲେଟ୍ ଜାମ୍ ହେଇଯାଇଛି ଆଉ ସେ ସକାଳୁ ଅଫିସ୍ ଯିବା ପୂର୍ବରୁ ହେଇଯିବା ଦରକାର ସଫା। ଭାଇ, ଆମ ମୁଣ୍ଡ ଖରାପ, କ'ଣ ଭାବିଲୁ ତାକୁ କହିବୁ ବୋଲି। ଠିକ୍ ସେଇ ଟାଇମ୍ରେ ବାବୁ ଆସିଲେ, ମାନେ ରାହୁଲ ଆସିକି କହିଲେ, "ଆଉ ଭାଇ, ତୋ ଟଏଲେଟ୍ ବହୁତ ସ୍ମେଲ୍ ହେଉଛି।" ତାପରେ ମାଧବ କହିଲା ତାକୁ, "ଏ ଟିକେ ସଫା କରିଦେଲୁନି?" ସେ କହିଲା, "କ'ଣ ବେ ଶଳା କହିଲୁ ମାଧବ? ମୁଁ ଟଏଲେଟ୍ ସଫା କରିବି?" ମୁଁ ତାକୁ ଏଇଠୁ କହିଲି, "କାଲି ସକାଳ ଭିତରେ ହେଇଯିବ ଦରକାର।" ସେ କହିଲା, "କ'ଣ ଟଏଲେଟ୍? ତମ ଦୁଇ ଜଣ ଯାକର 5 ମିନିଟ୍ରେ ପର ବାହାରିଗଲା?" ଏମିତି କହିଲା। ତାପରେ ମୁଁ କହିଲି କି ଆରେ ଭାଇ, ଏକ୍ସ କଲ୍ କରିଥିଲା। ସେ କହିଲା କି ଏ, ଏକ୍ସ ସାଥିରେ ମୋ ବାଳ ବି କଥା ହବନି। ମୁଁ କହିଲି, "ଭାଇ, ଏକ୍ସ କ୍ୟୁ ଥିଲା।" ତାପରେ କହିଲା ଫାଟିକି ତାର ଚାରି। ତାପରେ କହିଲା କି ଭାଇ, ଜାଣିଦେଲୁ। ମୁଁ କହିଲି, "ଆ ଭାଇ, ଗଣ୍ଡଗୋଳ କହୁଛୁ ତୁ? ଆଁ, ଗଣ୍ଡଗୋଳ ସେଇଟା ନା ଯୋଉଠି ମାଡ଼ ଦି ଜଣକୁ ମାରନ୍ତି, ମାଡ଼ ଖାଇକି ଆସିବା ପାଇଁ ବି ଗଣ୍ଡଗୋଳ କହନ୍ତି?" ଆମେ ହସି ହସି ମୁଣ୍ଡ ଖରାପ। ତାପରେ ସେ ଏଠି କହିଲା କି ଭାଇ, ସେ ଲୋକେସନ୍ ସେୟାର କରିଛି, ଯାଇକି କାଲି ସକାଳୁ ସଫା ହେଇଯିବ ଦରକାର। ଏମିତି ଏମିତି ସେ କହିଲା ବୋଲି ମନା କଲା। କହିଲା, "ଆଉ ନାଇଁ ନାଇଁ, ଆଉ ଯିବିନି।" ତାପରେ ମୁଁ କହିଲି କି "ଆ ଭାଇ, ଆହୁରି ଖାଇବା ପାଇଁ ମାଡ଼ ଇଚ୍ଛା ନାହିଁ।" ଆଉ ସେ ଏମିତି କହୁଥିଲା କି ତୋ ଏମ୍ଏମ୍ଏସ୍ ଭାଇରାଲ କରିଦେବ। ବାସ୍, ସେତିକିରେ ବାବୁର ସରିଲା, ଆଉ ଗରମ ନାହିଁ। ତାପରେ ମୋତେ କହିଲା କି ଭାଇ, ସକାଳୁ ଟିକେ ବାଇକ୍ ଚାବିଟା ଦେବୁ। ମୁଁ କହିଲି, ମାଧବ ବି କହିଲା, "ନାଇଁ ଭାଇ, ଯେତିକି ମାଡ଼ ଖାଇଛ ସେତିକି ଥାଉ, ଆଉ ସେ ଝଗଡ଼ାରେ ପଶନି।" ତାପରେ ଭାଇ ରାହୁଲ କହିଲା କି ଆରେ ଭାଇ, ଗାଡ଼ି ସଫା କରିବା ପାଇଁ ଦରକାର, ତା ଟଏଲେଟ୍ ସଫା କରିବା ପାଇଁ ଗାଡ଼ି ଦରକାର ସକାଳୁ। ଏତେ ସକାଳୁ ଯିବି କେମିତି? ବସ୍ ବି ମିଳିବନି। ବାସ୍, ଗଡ଼ିକିରେ ମାଧବ କହୁଛୁ। କିଛି ନାହିଁ ଭାଇ, ଏଇ ଜଣକ ଯାହା ଷ୍ଟୋରି କହୁଥିଲି। Hi guys, my name is Madhav and I hate space. ଆବେ ଶଳା, ଭିଡିଓ ଏଣ୍ଡରେ ଇଣ୍ଟ୍ରୋଡକ୍ସନ ହୁଏନି ବେ। ହଁ, ଜାଣିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ନହେଲେ ତ ଆମର ହିଁ ଲସ୍ ହେଇଗଲା ନା। Bye guys.